ନା ମୁଁ ସେଥିରେ ଏକମତ ନୁହେଁ। ରାଜ୍ୟପାଳ ଭଲ କଥା କହିଛନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ସବୁ ଦେଶରୁ ଯେଉଁମାନେ ଆସୁଛନ୍ତି, କିନ୍ତୁ ମୁଁ ଜଣେ ଜଗନ୍ନାଥଙ୍କ ସେବାୟତ ହିସାବରେ, ପାଇକ ସେବାୟତ ଆମେ ଜଗନ୍ନାଥଙ୍କ ଭକ୍ତ ହିସାବରେ, ଯେଉଁ ପରମ୍ପରା ଆମର ରହିଛି ସେ ପରମ୍ପରାକୁ ଭାଙ୍ଗିବାକୁ କେବେ ସୁଯୋଗ ଦିଆଯିବନି। ବାହାର ଦେଶରୁ ଆସି ଫରେନର୍ ମାନେ, ମୁସଲମାନ ଭାଇ, ଆମର ଖ୍ରୀଷ୍ଟିଆନ ଭାଇ ଯିବେ ଜଗନ୍ନାଥ ଦର୍ଶନ କରିବା ପାଇଁ, ମୁଁ ସେଥିରେ ଏକମତ ନୁହେଁ। ମୁସଲମାନ ଭାଇମାନଙ୍କ ପ୍ରତି ଅଗାଢ ଭକ୍ତି ଅଛି, ତାଙ୍କ ମସଜିଦରେ କରିବା, ସେ ମସଜିଦରେ ଅରାଜକତାକୁ ସୁଯୋଗ ଦେବାନି, ତାଙ୍କ ପୂଜକୁ ସମ୍ମାନ ଦେବା, ମୁସଲମାନ ଭାଇମାନଙ୍କୁ ସମ୍ମାନ ଦେବା, ତାଙ୍କ ପରମ୍ପରାଙ୍କୁ ଦେବା, ମସଜିଦରେ ଦେବା ଏବଂ ଚର୍ଚ୍ଚରେ ଦେବା, ଖ୍ରୀଷ୍ଟିଆନ ଭାଇମାନଙ୍କୁ ତାଙ୍କ ପୂଜାକୁ ସମ୍ମାନ ଦେବା, ତାଙ୍କୁ ସମ୍ମାନ ଦେବା ଏବଂ ଜଗନ୍ନାଥଙ୍କର ଯେଉଁମାନେ ଭକ୍ତ, ହିନ୍ଦୁ ଭକ୍ତ ପରମ୍ପରା ଅନୁସାରେ ରହିଛି, ତାକୁ ଦେବା, ତା ପ୍ରତି ସମ୍ମାନ ଦେବା, ତାକୁ ସ୍ନେହ ଦେବା, ସବୁ ପ୍ରକାର କରିବା। ବାହାରେ ଯେତେବେଳେ ରଥରେ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଯାଉଛନ୍ତି, ଆସ, କେଉଁ ଦେଶର ଫରେନର୍ ମାନେ, ଖ୍ରୀଷ୍ଟିଆନ ମାନେ ଆସ ଦର୍ଶନ କର, କେଉଁ ଦେଶର ମୁସଲମାନ ଭାଇମାନେ ଅଛ, ଭଉଣୀମାନେ ଅଛ, ଆସ ଦର୍ଶନ କର। ତେଣୁ ସେଇଥିପାଇଁ ଜଗନ୍ନାଥ କରିଦେଇଛନ୍ତି, ମୁଁ ଯିବି ପଦାକୁ, ସମୁକୁ ଦର୍ଶନ ଦେବି, ସମସ୍ତେ ଆସ, ମୋ ରଥ ଭିଡ଼, ମୋତେ ଭିଡ଼, ଆଶୀର୍ବାଦ ନିଅ, ଜଗତନାଥ ଜଗତନାଥ। ତେଣୁ ଭଲ ହେବ, ମନରେ କୋହ ଓ କ୍ରୋଧ କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ। ସୋମବାରରୁ ଶୁକ୍ରବାର ରାତି 8:30। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି, ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ୍ ଠୋକ୍।